ଦେଇକି ପୋଟଳ କୁରୁମା କରିବା ପାଇଁ ପୋଟଳ ଆଳୁ ଜୋରି ଟମାଟୋ ନେଇଛୁ। ଏବେ ଆମେ ଏହାକୁ ପ୍ରସ୍ତୁତ କରିବା। ଏଥିପାଇଁ କାଜୁ ପୋଷ ଚାରୁମଗଜ ଅଦା ଏହି ମସଲା ନେଇ ଆମେ ଏହାକୁ ଏଠି ପ୍ରସ୍ତୁତ କରିବାକୁ ଆମେ ଏବେ ତେଲ ପକାଇବା। ଆସନ୍ତୁ ଏବେ ଆମେ ଆଜି ପୋଟଳଟିକୁ ଭଲ ଭାବରେ ଭାଜି ନେବା। ପୋଟଳଟି ଭାଜି ନେବା ପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଏହାକୁ ଆମେ ଏ ଥାଳିକୁ ଅଲଗା କରି କାଢ଼ି ନେବା। ଆମେ ଆଳୁକୁ ପକାଇ ଭାଜି ନେବା। ଆଳୁ ଭାଜି ହେଇଗଲା ପରେ ଆମେ ତରକାରୀ ପ୍ରସ୍ତୁତ କରିବା। ତାଦେହରେ ଟିକେ ଗୋଟା ମସଲା ପକାଇବା। ଗୋଟା ମସଲା ଅଳ୍ପ ଭାଜି ହେଇଗଲା ପରେ ଆମେ ଆଧେରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ କିଛି ଦେଇଦେବା। ଇଏ ଭାଜି ଅଦା ଟମାଟୋକୁ ତାପରେ ଆମେ ସମୟ ପାଇଁ ଟିକେ ଢାଙ୍କି ଦେବା। ଇଏ ହେଇ ଆସିଲା ପରେ ଆପଣମାନେ ଆଗରେ ଚାରୁମଗଜ ପୋଷ୍ଟ କାଜୁ ବଟାକୁ ଦେଇଦେବେ। ପ୍ରସ୍ତୁତ ହେଇ ଆସିଲା ବେଳକୁ ଆପଣ ରଖିଥିବା ନଡ଼ିଆ ରସକୁ ଏଥିରେ ଢାଳି ଦେଇ ଟିକେ ଗୋଳେଇ ଦେଇକି ଓହ୍ଲେଇ ଦେବେ। ଏବେ ହେଇଗଲା ଆମର ଆସିଲା ବେଳକୁ ଆମେ ଆଗରେ ଟିକେ ମିର୍ଚି ପତ୍ର ପକାଇ ବଢ଼ାଇ ଦେବା। ଏବେ ଗରମ ଗରମ ପରଟା ଆଉ ପୋଟଳ ଦେଖିବା କେମିତିଆ ଟେଷ୍ଟି ହେଇଛି। ବନ୍ଧୁମାନେ ବହୁତ ଟେଷ୍ଟି ହେଇଛି। ଯଦି ଆପଣଙ୍କୁ ବି ଆମର ଏଇ ଖାଦ୍ୟଟା ଭଲ ଲାଗିଲା ତାହେଲେ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।